ଷ୍ଟାର୍ଟିଂରୁ କୁହାହେଲାଣି କି ବାବୁଲି ନାୟକ ଏଥିରେ ଇନଭଲ୍ଭ ଅଛି, ତା ମାଆ ବାପା ନିଜେ କହୁଛନ୍ତି। ଆମେ ନିଜେ ଶୁଣିଲେ ଯେ ମନ୍ତ୍ରୀଙ୍କ ଅଡ଼ିଓ ଭାଇରାଲଟା ଆମେ ନିଜେ ଶୁଣିଲେ ଯେ ସେ ସରପଞ୍ଚକୁ ଧମକଉଛନ୍ତି, ତୁ ସେଇଟାକୁ ବନ୍ଦ କର ବୋଲି, ଏଇଟା ଚପା ଲିମିଟେସନ ବାହାରକୁ ଯାଉଛୁ, ଏଇଟା ଏଇଟା ବି ମାନେ ନିରାଟ ସତ ଏଇଟା। ତା ଉପରେ କ'ଣ ତଦନ୍ତ କରିକି ସିଏ ସେଟାକୁ କାହିଁ କଲେ? ସିଏ ତ ଇନଭେଷ୍ଟିଗେସନ ପଥଭ୍ରଷ୍ଟ କରୁଛନ୍ତି, ଇନଭେଷ୍ଟିଗେସନର ପଥଟାକୁ ସିଏ ଆଉ କୁଆଡ଼େ ନେଇକି ଯାଉଛନ୍ତି। ତା ମା ବାପା କହୁଛନ୍ତି ବାବୁଲି ନାୟକ, ତାପରେ ମୁଁ ନିଜେ ମୋର ଅନୁଭୂତି କହୁଛି। ମୁଁ ଯେବେ ପରି ମା ବାପାକୁ ଗୋଟେ ଛୋଟ ଛୁଆକୁ ବିଷ ଦିଆ କେସ୍ରେ ଫସାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ମୁଁ ନିଜେ SDPO SP IAC ସମସ୍ତେ କହିଲେ ଯେ ଏଇଟା ମିଛ କେସ୍ଟା ବୋଲି ରାତିରେ ଆକ୍ସେପ୍ଟ କଲେ, ଯେଉଁଥିପାଇଁ କି ତା ମା ବାପାଙ୍କୁ ରଡ଼ ଛଡ଼ ବାଉଁଶ ସବୁଥିରେ ଗୋଡ଼େଇ ଉଡ଼େଇକି ତା ମା ବାପାଙ୍କୁ ବାଡ଼େଇଛନ୍ତି। ସେଇଠି ସେମାନେ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଲେ, ସେଠି ବି ତାଙ୍କୁ ସେମାନେ ଗୋଡ଼େଇ ଗୋଡ଼େଇକା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବାଡ଼େଇଛନ୍ତି। ସେଥିରେ ପରେ ସେମାନେ ଯେଉଁ 16 ଜଣଙ୍କ ନାଁ ନେଇଛନ୍ତି, ସେ 16 ଜଣ ନାଁ ଭିତରୁ ମୁଁ ଯେତେବେଳେ SPଙ୍କୁ କହିଲି ଯେ ଯଦି ଏ ଜିନିଷ ନୁହେଁ, ବିଶ୍ୱ କେସ୍ ନୁହେଁ, ତାହେଲେ ସେମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେଣି, କେସ୍ ଦେଇଛନ୍ତି, ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କେମିତି କରିନାହାନ୍ତି? ସେଠି ବି ମୁଁ ଏଇଟା ଆଉ ଗୋଟେ ପ୍ରୁଫ୍ ମୁଁ ଦେଉଛି। ମୁଁ ଯେଉଁ ଏଇଥିପାଇଁ ମୁଁ ଆଉଥରେ ରିପିଟ୍ କଲି ଏ କାହାଣୀଟାକୁ, ଯେଉଁଟାକି ଯେଉଁଟା ଆପଣ ଏଇନା ମୋତେ ଯେଉଁ ଗପ କହୁଥିଲେ, ଆପଣ ବି ମୋର ଗୋଟେ ଗପ ଶୁଣନ୍ତୁ। ଯେତେବେଳେ ମୁଁ ତାକୁ ଯେତେବେଳେ କହିଲି ଏ ଜିନିଷଟା SPଙ୍କୁ, ସେତେବେଳେ ଇମିଡ଼ିଏଟଲି ସେମାନେ 12 ଜଣଙ୍କୁ ଆରେଷ୍ଟ କଲେ, କିନ୍ତୁ ସେଇ ବାବୁଲି ନାୟକର ପୁତ୍ର 4 ଜଣଙ୍କ ନାଁ, ଯେଉଁମାନଙ୍କ ନାଁ ସେମାନେ FIR ଦେଇଥିଲେ, ସେମାନଙ୍କୁ ଆରେଷ୍ଟ କରାଗଲା ନାହିଁ। ମୁଁ ଯେତେବେଳେ SP ଆଉ SDPଙ୍କୁ ଷ୍ଟ୍ରେସ୍ ଦେଲି ଯେ କାହିଁକି ଆପଣ ସେ 4 ଜଣଙ୍କୁ କରାହଉନି, ସେତେବେଳେ ବାବୁଲି ନାୟକର ପ୍ରଭୁ ଅରୁଣ ବାବୁ ସିଏ ସେତେବେଳେ ଅନୁକମ୍ପା ଦେଖେଇକି ଧମକେଇଲେ ସରପଞ୍ଚକୁ, ଯେ ସିଏ ତ ସେଦିନ ଦିନଯାକ ମୋ ପାଖରେ ଥିଲା, ତାକୁ କାହିଁକି ଜବରଦସ୍ତ କରିକି ତା ମା ବାପାଙ୍କୁ କହୁଛୁ ତା ନାଁ? ସେସବୁ ଗୁଡ଼ାକ ତଦନ୍ତ କିଏ କରିବ? ସିଏ ତ ପୁରା ଅଲଗା ଆଡ଼କୁ ଯାଉଛନ୍ତି। ହେଇପାରେ ସେ କାହାକୁ ସେମାନେ କରୁଛନ୍ତି, ତା ଉପରେ କିଛି ତଦନ୍ତ ହେଇନି, ତା ଉପରେ କିଛି ତଦନ୍ତ ଏପର୍ଯ୍ୟନ୍ତ କ'ଣ କହିଲେ? ଆପଣ ଆଜି ପ୍ରେସ୍ ମିଟ୍ ଶୁଣିଲେ, ଆମେ କ'ଣ ସାରା ରାଜ୍ୟ ଦେଖିଲା, ସାରା ଦେଶର ଦେଖିଲା, ଯଦି ସେ ସେଇଟା ଯାହା ଇନଭେଷ୍ଟିଗେସନ୍ କଲେ, ଏଇସବୁ ଜିନିଷ ଗୁଡ଼ାକ ଯେଉଁଥିରୁ ଆମେ ଯେଉଁ ଦାବିରେ ଆମେ ଆଗକୁ ବସିଛୁ, ସେଥିରୁ ତ ଗୋଟିଏ ବି ପଏଣ୍ଟ ସେ କଲେନି, ଗୋଟିଏ ପଏଣ୍ଟ ଏପର୍ଯ୍ୟନ୍ତ ସେ କରିନାହାନ୍ତି। ଏପର୍ଯ୍ୟନ୍ତ ତଦନ୍ତ ପରିସରରେ ବି ସେମାନେ ଏପର୍ଯ୍ୟନ୍ତ ନେଇନାହାନ୍ତି। ମା ବାପା ଚିତ୍କାର କରି କରିକି ଆସେମ୍ବ୍ଲିରେ କହିଲେ, ଥରେ ତ ଦୁଇଥର ତିନିଥର ଯେମିତି ତାଙ୍କ ମା ବାପାଙ୍କୁ ଜେରା କଲେ, ସେମିତି ତାଙ୍କୁ ବି କରିଥାନ୍ତେ, ପଚାରିଥାନ୍ତେ, ତାଙ୍କୁ ସେତିକି ବି କରେଇଲେନି। ଥରେ ବାବୁଲି ନାୟକ ଆଣିଲେ, ଦୁଇ ତିନି ଘଣ୍ଟା ବସେଇଦେଲେ ଟେବୁଲ ବାହାର ଚେୟାର ଉପରେ, ବାସ୍ ତାଙ୍କ କାମ ସରିଗଲା। ଏପର୍ଯ୍ୟନ୍ତ ତାଙ୍କ ପୁତ୍ରମାନଙ୍କ ନାଁ ହାପି ନାୟକ, ଡୁଗୁ ନାୟକ, ସେ କେତେ କ'ଣ ସବୁ କାନୁ ବେହେରା, କାନୁ ନାୟକ କେତେ ନାଁ କହୁଛନ୍ତି, ତାଙ୍କୁ ଥରେ ବି ତାଙ୍କ ପରିସରରେ ଆଣିବନି। କ'ଣ ପାଇଁ? କ'ଣ ପାଇଁ ନା ପ୍ରଭୁଙ୍କର ଅନୁକମ୍ପା ତାଙ୍କ ଉପରେ ଅଛି, ଅରୁଣ ପ୍ରଭୁଙ୍କର ବୋଲି? ଏଇଟା ବହୁତ ଇନସଫ୍, ଏଇଟା ମାନେ ପୁରା ଇନସଫ୍ ବାହାରେ କାମ। ଏମିତି ଗୋଟେ IPS ଯେଉଁମାନେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟେଟମେଣ୍ଟ ଦେଇ ଆସିଲି କି ତାଙ୍କ ଦକ୍ଷତା ଉପରେ ମୋର ସନ୍ଦେହ ନାହିଁ, କିନ୍ତୁ ମୁଁ ଏଇଟା ଦେଖିଲି ଯେ ସେ ନିଜକୁ ନିଜର କ୍ୟାରିୟରଟାକୁ ନଷ୍ଟ କରିଦେଲେ ପୁରା। ସେ ଅରୁଣ ବୋଥ୍ରା ପୁରା ଅରୁଣ ସାହୁଙ୍କୁ ବଞ୍ଚାଇବାରେ ପୁରା ତାଙ୍କ ସବୁତକ ବଳ ଲଗାଇ ଦେଇଛନ୍ତି। ଏଇ ଯେଉଁ ସେ ଆଜି ଯେଉଁ ପ୍ରେସମିଟ୍ରେ ଯେଉଁ ତଥ୍ୟ ଉପସ୍ଥାପନ କଲେ, ସେଥିରେ କିଛି ସତ୍ୟତା ନାହିଁ? ଗୋଟେ ଛୁଆ, ଆପଣ ନିଜେ ଭାବନ୍ତୁ, ଗୋଟେ ଛୁଆ, ସିଏ କହୁଛନ୍ତି ଗୋଟେ ଛୁଆ, ଫେରେ ୟା କାନ୍ଥକୁ ତା କାନ୍ଥ ପୁରା ଲାଗିଛି, ଗାଁ ଗୁଡ଼ାକରେ ଘର ଗୁଡ଼ାକ ଲାଗି ଲାଗିକା, ପରୀର ଘର ପ୍ଲସ୍ ୟାଙ୍କ ଘର ଦୁଇ ଜଣଙ୍କ କାନ୍ଥ ଲାଗିଛି ପୁରା, ଗୋଟିଏ ଦୁଆର ଗୋଟିଏ ବାରିପଟ। ସିଏ 10 ଦିନ ସେ ଛୁଆଟା ଭିତରେ ରଖିଲା, ଏଇଟା କ'ଣ ଗୋଟିଏ ଲୋକର ଏଇଟା କାର୍ଯ୍ୟ? ସିଏ ରେପ୍ କଲା, ହଉ ଠିକ୍ ଅଛି, ଆମେ ମାନିଯିବା, କାଳେ ଯଦି ହେଇଥିବ ସେଇ ଷ୍ଟୋରିର ମୁଁ ଗୋଟେ ପାର୍ଟ ମାନିଲି। ମର୍ଡ଼ର କଲା, ତାହେଲେ ବି ମୁଁ ମାନିଯାଉଛି, ହଉ କାଳେ ହେଇଥିବ, କାଳେ ଯେହେତୁ ସେମାନେ ସବୁ ବଡ଼ ବଡ଼ ଅଫିସର ଗୁଡ଼ାକ ତା ଇନଭେଷ୍ଟିଗେସନରେ କ'ଣ ପାଇଲେ, କିନ୍ତୁ ରେପ୍ କରିବ, ମର୍ଡ଼ର କଲା, ତାପରେ ସେ ନିଜେ ତାକୁ ମାଂସ ଗୁଡ଼ା କାଟିକି ହାଡ଼ଫେର କେମିକାଲ ୟୁଜ୍ କରିନି ବୋଲି କହୁଛନ୍ତି। ଗୋଟେ ମୂଷାଟା ବି ଯଦି ପଡ଼ିଗଲା, ଦୁଇ ଦିନ କି ତିନି ଦିନ ଖଟ ତଳେ ପଡ଼ିଯାଉଛି, ଘରଦ୍ୱାର ପୁରା ଗନ୍ଧଉଛି, ତାହେଲେ ଖଣ୍ଡମଣ୍ଡଳ ଗୁନ୍ଦା, ତାହେଲେ ଡଗ୍ ସ୍କ୍ୱାଡ୍ ନେଇ କ'ଣ କରୁଥିଲେ? ତାହେଲେ ନୟାଗଡ଼ ପୁଲିସ ମାନେ ଯେଉଁ ଯାଇକି ଡେଲି ସେଠିକି ଛାନବିନ କରୁଥିଲେ, ତାହେଲେ ସେମାନେ କ'ଣ କରୁଥିଲେ ସେ ଜାଗାରେ? ତାମାନେ କ'ଣ ଖାଲି ଅରୁଣ ବୋଥ୍ର ଦକ୍ଷତା, ପ୍ରତ୍ୟୁଷ ଦିବାକର କିଛି ଦକ୍ଷତା ନାହିଁ? ଇଏ ଖାଲି ଏକୁଟିଆ ସବୁ ଦେଖିପାରିଲେ, ସିଏ ସେପଟେ ଦେଖିପାରିଲେନି? ନିଜେ ଦିବ୍ୟଶଙ୍କର ମିଶ୍ର ନିଜେ ପୁରା ଆସେମ୍ବ୍ଲିରେ କହିଲେ ଯେ ଏଥିରୁ କିଛି ଯେତିକି ଯାହା ଅଛି ସେଥିରୁ ଆମେ କିଛି ବି ପାଇପାରିବାନି, କିଛି ବି ସେଥିରୁ ଆମେ ମାନେ ଜିନିଷ ପାଇଲା ଭଳିଆ ଇନଭେଷ୍ଟିଗେସନରେ ହେଲ୍ପ କଲା ଭଳିଆ ଜିନିଷ ନାହିଁ। ତାହେଲେ ପ୍ରତ୍ୟୁଷ ଦିବାକର କିଛି ଦେଖିପାରିଲେନି, ତ ଅରୁଣ ବୋଥ୍ରାଙ୍କୁ ସବୁ ଦେଖାଗଲା? ଜାଣିଶୁଣିକି ଏ ଷ୍ଟୋରି ଆଗୁଆ ଲିଖିତ ହେଇକି ଆସିଛି, ଏଇଆ କହିବା ପାଇଁ ସେ ସେଇ ଷ୍ଟୋରିଟାକୁ ପ୍ରଡ୍ୟୁସ୍ କରିଦେଲେ।
ତାକୁ ଗୋଟେ କାଳ୍ପନିକ କରି କରିଦେଲେ। ମୁଁ କହୁନି ଯେ ଯାହାକୁ ସେମାନେ ଧରିଛନ୍ତି ସେ ଦୋଷୀ କି ନିର୍ଦ୍ଦୋଷୀ, କିନ୍ତୁ ଇଏ ଜଣକା ଜିନିଷ ନୁହେଁ। ଜଣେ କେବେ ବି ବିନା କେମିକାଲ ବି ୟୁଜ୍ ହେଇନି ବୋଲି କହୁଛନ୍ତି, ରେପ୍ କରୁଛି। ମୁଁ ସେ ପାର୍ଟ ଫାର୍ଷ୍ଟ ଦୁଇଟା ପାର୍ଟ ମାନି ଯାଇପାରେ, କାଳେ ଏ ହେଇଥିବ, କାଳେ ଡରିକି କାଳେ ଛୁଆଟା ବାହାରେ କହିଦେବ ବୋଲି, ଏଇ ଜିନିଷଟା କାଳେ ବି ହେଇପାରେ, କିନ୍ତୁ ଗୋଟେ ଲୋକ ନିଜେ ସେ ଏକୁଟିଆ ମାଂସ ଗୁଡ଼ାକୁ ଚିକେନ୍ ମଟନ୍ ଭଳିଆ ଛୋଟ ଛୋଟ ପିସ୍ କରିକି ମାଂସକୁ ହାଡ଼ ସାଙ୍ଗରେ ବାହାର କରିକି, କାରଣ ଏତିକି ଟିକେ ମାଂସ ବି ସେ ହାଡ଼ରେ ଲାଗିନଥିଲା, ଗୋଟେ ଲୋକ ଏଇଟା କରିପାରିବନି। ଫେରେ ସେ ଆଉ ଗୋଟେ 17-18 ବର୍ଷ ଛୁଆର କଲିଜା, ମୋ ନିଜର ଛୁଆ 15-20 ବର୍ଷ ଭିତରେ ଦୁଇଟାଯାକ ଛୁଆ, ମୁଁ ତାଙ୍କ କଲିଜା ଜାଣିଛି ଯେ ଗୋଟେ ଛୁଆ କେବେ ବି ଏତେ ବଡ଼ କଲିଜା ହେବନି, ସେ ମାଂସ ଗୁଡ଼ା ଖଣ୍ଡ ଖଣ୍ଡେ ସାହସ ହେବନି, ତା କଲିଜାରେ ଏତେ ସାହସ ହେବନି ଯେ ସିଏ ଏମିତି ଟିକେ ଟିକେ କରିକି ତା ନିଜ ବାରିପଟେ ନେଇକି ଥୋଇଦେବ, ବେକାର କଥା। ସେଇଥିପାଇଁ ଆମର ମେନ୍ ରହିଲା, ଆମେ CBI ତଦନ୍ତ ହିଁ ଡିମାଣ୍ଡ କରୁଛୁ। CBI ତଦନ୍ତ ଆସିଲେ ନିରପେକ୍ଷ ହିସାବରେ ତଦନ୍ତଟା ହେଇପାରିବ। ସିଏ ନିଜେ କହିବେ ମନ୍ତ୍ରୀ ପଦ ନିହାତି ସେ ବାହାର କରିବା ଦରକାର ନବୀନ ବାବୁ, ଆଉ ଯଦି ସେ ନ ଦେଉଛନ୍ତି ତାହେଲେ ନବୀନ ବାବୁ ବି ଆସ୍ତେ ଆସ୍ତେ ଏ ଘର ଭିତରେ ଚକ୍ର ଭିତରେ ଗୋଟେ ଶିର ସିଏ ବି ହେଇଗଲେଣି। ଯଦି ସେ ଏଇଟାକୁ ଗ୍ରହଣ କରୁଛନ୍ତି, ସେ କ'ଣ ବୁଝିପାରୁନାହାନ୍ତି, ଦେଖିପାରୁନାହାନ୍ତି ଅଡ଼ିଓଟା କିଛି ନହେଲେ ମନ୍ତ୍ରୀଙ୍କ ଅଡ଼ିଓଟା ତ ସେ ଶୁଣିପାରୁଥିବେ, ପଚାରି ତ ପାରିବେ ଯେ ଅରୁଣ ବୋଥ୍ରାକୁ ଯାଇକି ପଚାରନ୍ତୁ କାହିଁକି ଏଇ ଜିନିଷ, ତା ଉପରେ କ'ଣ କହିଛନ୍ତି ଆଜି ପ୍ରେସ୍ ମିଟ୍ରେ ତ କିଛି କହିଲେନି। ଯେ ଅରୁଣ ସାହୁ କାହିଁକି ସରପଞ୍ଚକୁ ଧମକାଉଥିଲେ, ଅରୁଣ ସାହୁ କାହିଁକି କହୁଥିଲେ ଯେ ସେଦିନ ଓକିଲାତି କରୁଥିଲେ ବାବୁଲି ନାୟକ ମୋ ସାଙ୍ଗରେ ଅଛି, ଗାଁ ଲୋକ ପୁରା କହିଲେ ଯେ ବାବୁଲି ନାୟକ ତାଙ୍କୁ କହିଲା ଆଗ ବାଡ଼ା, ଯେତେବେଳେ ପୋଲିସ ମାନେ ନୟାଗଡ଼ ପୋଲିସ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ବାଡ଼େଇବାର ଗୋଟେ ଷ୍ଟୋରି ବନେଇଦେଲେ ଯେ ବିଷ ଦିଆହେଇଛି ବୋଲି। ସେଇଟା ଅଲଗା କଥା କି ମୁଁ ସେଠି ରାତିରେ ଯେତେବେଳେ ଭାଇଲେଣ୍ଟଲି ବାହାରିଲି ସେଇଠି, ତାପରେ SDPO ସମସ୍ତେ କହିଲେ ଏଇଟା ମିଛ ବୋଲି, ତାପରେ କେସ୍ ଅଲଗା ହେଲା, ନହେଲେ ସେମାନେ ତ କେଉଁଦିନଠୁ ତାଙ୍କୁ ପରି ମା ବାପାଙ୍କୁ ବିଷ କେସ୍ରେ ନେଇକି ପୁରେଇ ସାରନ୍ତିନି, ଥାନାରେ ଜେଲ୍ରେ ପୁରେଇ ସାରନ୍ତିନି, ତାଙ୍କ ଓଲଟି ଏମାନଙ୍କ ଜାଗାରେ ସେମାନେ ଯାଇକି ଜେଲ୍ରେ ଏଇନେ ସଢ଼ୁଥାନ୍ତେ। ଏଥିପାଇଁ ଏଇଟା ପୁରା ଗୋଟେ ଗୋଟେ ବେକାର ଜିନିଷକୁ ଗୋଟେ କରିଛନ୍ତି। ଆମକୁ CBI ତଦନ୍ତ ଦରକାର, ଆଉ CBI କାମ ପାଇଁ ମନ୍ତ୍ରୀଙ୍କ ଇସ୍ତଫାଟା ନିହତ ଦରକାର। ଆଉ ଯଦି ଇସ୍ତଫା ନ ଦେଇପାରୁଛନ୍ତି ତାହେଲେ ମୁଁ ଏଇଟା ଆଟଲିଷ୍ଟ ନବୀନ ବାବୁଙ୍କୁ ମାନେ ରିକ୍ୱେଷ୍ଟ କରୁଛି ଯେ ତାଙ୍କୁ ଆଟଲିଷ୍ଟ ସେ କେସ୍ଟାକୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି ସେପର୍ଯ୍ୟନ୍ତ ସିଏ ତାଙ୍କୁ ବହିଷ୍କାର କରନ୍ତୁ ଯଦି।